କରୋନା ମହାମାରୀ ତାର ଦ୍ୱିତୀୟ ଲହର ଜାରି ରଖିଥିବା ବେଳେ ରାଜ୍ୟରେ ବେଳକୁ ବେଳ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 7216 ଜଣ କରୋନା ପଜିଟିଭ୍। ଇତିମଧ୍ୟରୁ 4041 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 3175 ଜଣ ଲୋକାଲରୁ ଚିହ୍ନଟ ହୋଇଛନ୍ତି। ତେଣୁ ଆମେ ଏଠି କହି ରଖିବା ପାଇଁ ଚାହୁଁଛୁ, କାମ ନଥାଇ ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ। ଯଦିଓ କୌଣସି କାମରେ ଘରୁ ବାହାରକୁ ବାହାରୁଛନ୍ତି ତେବେ ମାସ୍କ ପିନ୍ଧନ୍ତୁ, ଗହଳି ଜାଗାରୁ ଦୂରେଇ ରୁହନ୍ତୁ ବା ସାମାଜିକ ଦୂରତା ରକ୍ଷା କରନ୍ତୁ। ଏଥିସହିତ ଯେତେବେଳେ ଆପଣ ବାହାରୁ ଘରକୁ ଫେରୁଛନ୍ତି ବାରମ୍ବାର ସାବୁନ କିମ୍ବା ହ୍ୟାଣ୍ଡ ୱାଶରେ ହାତକୁ ଧୁଅନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷିତରେ ରଖନ୍ତୁ। ଆଉ ମଧ୍ୟ ଗୋଟିଏ କଥା ଏଠି କହି ରଖିବା ପାଇଁ ମୁଁ ଚାହେଁ, ଆପଣମାନେ ନିଜେ କରୋନାରୁ ଦୂରେଇ ରହିବା ସହିତ ଅନ୍ୟମାନେ କେମିତି ସେଥିରୁ ଦୂରେଇ ରହିବେ ସେଥିପାଇଁ ପରାମର୍ଶ ଦିଅନ୍ତୁ।